ଶ୍ରୀ ଶ୍ରୀ ସାଇନାଥ ମହାରାଜଙ୍କର ପ୍ରଥମ ବାର୍ଷିକ ଉତ୍ସବ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବାରଙ୍ଗ କୋତିଆ ସ୍ଥିତ ସାଇ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହେଉଅଛି। ଏହି ଅବସରରେ ଆଜି ସକାଳୁ ଶତାଧିକ ମହିଳା ଶ୍ରଦ୍ଧାଳୁ ସ୍ଥାନୀୟ ମଠ ପୋଖରୀରୁ ଏକ ବିରାଟ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ସାଇ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ଶ୍ରୀ ଶ୍ରୀ ସାଇନାଥଙ୍କର ବିଭିନ୍ନ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଶୁକ୍ରବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବ ସହ ଶନିବାର ଦିନ ଶ୍ରୀ ଶ୍ରୀ ସାଇନାଥଙ୍କର ଚୈପାଡ଼ି ଯାତ୍ରା ଓ ନଗର ପରିକ୍ରମା କରାଯିବ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ବାରଙ୍ଗ ସାଇ ପ୍ରତିଷ୍ଠାନର ସଭାପତି ଦେବଦତ୍ତ ଖଣ୍ଡୁଆଳ, ସମ୍ପାଦକ ମଧୁସୂଦନ ମିଶ୍ର, ଚୌଧୁରୀ ଅଜିତ ଦାସ ପ୍ରମୁଖ ସୂଚନା ଦେଇଛନ୍ତି। ଏହି ବାର୍ଷିକ ଉତ୍ସବ ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଓ ସାଇପ୍ରେମୀ ଯୋଗ ଦେଉଥିବାର ଦେଖାଦେଉଛି। ଜଗତସିଂହପୁରରୁ ବିରୋଚି ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।